ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ, ଆଜି କଥା ହେବା ବୁଦ୍ଧିମାନ ଲୋକଙ୍କ ଗୁଣ କେମିତି ରୁହେ। ବୁଦ୍ଧିମାନ ଲୋକମାନେ କୌଣସି ପ୍ରକାର ଯୁକ୍ତିତର୍କ, ଝଗଡ଼ା ସାଧାରଣତଃ କରନ୍ତିନି। ଏସବୁରୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ବୁଦ୍ଧିମାନ ବ୍ୟକ୍ତିମାନେ ବହୁତ କଥା ଜାଣିଥାନ୍ତି, କିନ୍ତୁ ଅଣଦେଖା କରି ରହିଯାଆନ୍ତି। ଆମେ ନିଜ ସହିତ କଥା ହେବା, କ'ଣ ଠିକ୍ କଲେ, କ'ଣ ଭୁଲ ହେଲା, ଯଦି ଭୁଲ ହେଇଛି, କ'ଣ କଲେ ଠିକ୍ ହେଇପାରିବ, ସେ ବିଷୟରେ ନିଜ ସହିତ କଥା ହେବା, ସମୀକ୍ଷା କରିବା। ସବୁବେଳେ ଆମେ ଯେତିକି ସାମର୍ଥ୍ୟ, ତାଠାରୁ କମ୍ ଭାବିବା, ତାହେଲେ ଆମେ ଆଗକୁ ଯାଇପାରିବା। ଯଦି କୌଣସି ଜ୍ଞାନୀ ବ୍ୟକ୍ତିଙ୍କ ସହିତ ଦେଖା ହେଉଛି, ତାହେଲେ ଆମେ କମ୍ କଥା କହିବା, ଅଧିକା କଥା ତାଙ୍କଠାରୁ ଶୁଣିବା। ଯେଉଁ ପର୍ଯ୍ୟନ୍ତ ସେ ଆମକୁ କିଛି ନ ପଚାରିଛନ୍ତି, ଆମେ କହିବାନି। ତାହେଲେ ତାଙ୍କଠାରୁ ଭଲ ଭଲ କଥା ଆମେ ଜାଣିପାରିବା। ତ ସବୁ କଥାକୁ ହଠାତ୍ ନିଷ୍ପତ୍ତି ନ ନେଇ ତାକୁ ଧୀର ସ୍ଥିର ଭାବରେ ଚିନ୍ତା କରିବା। ସ୍ଥିର ଭାବେ ଚିନ୍ତା କରି ନିଷ୍ପତ୍ତି ନେଲେ ତାପରେ ସେ କାମଟେ ସଫଳ ହେଇପାରିବ। ଇତିହାସରେ ବି ବର୍ଣ୍ଣନା ଅଛି, ପୁରାଣ ଯୁଗରେ ବି ବର୍ଣ୍ଣନା ଅଛି, ଯେତେବେଳେ ଯେକୌଣସି ଲୋକ ରାଗିକି ନିଷ୍ପତ୍ତି ନେଇଛି, ତାହା ଭୁଲ ବୋଲି ପ୍ରମାଣିତ ହେଇଛି। ଇତିହାସ ଯୁଗକୁ ଯାଆନ୍ତୁ, ସେତେବେଳେ ଯୋଉମାନେ ବି ରାଗରେ ନିଷ୍ପତ୍ତି ନେଇଛନ୍ତି, ଭୁଲ ହେଇଛି। ତେଣୁକରି କେବେ ବି ହଠାତ୍ ରାଗି ନ ଯାଇ ତାକୁ ସ୍ଥିର ମନରେ ନିଷ୍ପତ୍ତି ନେବା। କୌଣସି ଲୋକ କ'ଣ କଥା ଆମକୁ କହିଦେଲେ ତ ଆମେ ହଠାତ୍ ଖରାପ ଭାବିବାନି। ତା କଥାକୁ ଆଗ ଭଲ ଚିନ୍ତାଧାରାରେ ନେବା, ସେଇଟା କାହିଁକି କହିଲା। ତ ଆମମାନେ ଭାବିବା, ସେ କ'ଣ ପାଇଁ କହିଲା। ଯଦି ଆମକୁ କିଛି କଷ୍ଟ ହେଇଛି, ତାହେଲେ ଆମେ ସେ କଥାକୁ ସାଇଡ୍ କରିଦେଇକି ଆଗକୁ ଯିବା। ସେ କଥାକୁ ଧରି ବସିବାନି। ଧରି ବସିଲେ ଆମ ଲାଇଫଟା ସେଇଠି ରହିଯିବ। ତ ଜୀବନରେ କିଛି କଥା ନିଜ ଭିତରେ ଲୁଚେଇ ରଖିବାକୁ ପଡ଼େ। ସବୁ କଥା ସବୁ ଜାଗାରେ କୁହାଯାଏନି। ଯଦି ତମେ ସବୁ କଥା ସବୁ ଜାଗାରେ କହିଦବ ବା ସମସ୍ତଙ୍କୁ କହିଦବ, ଏମିତି କଥାବାର୍ତ୍ତା ହେଲା ଭିତରେ ସାଙ୍ଗସାଥି ହୁଅନ୍ତୁ କି ଯିଏ ବି ହଉ, କିଛି କଥା ନିଜ ଭିତରେ ରଖିବାକୁ ପଡ଼େ, ତାହେଲେ ନିଜର ଓଜନ ରହିବ। ଯଦି ସମସ୍ତଙ୍କୁ କହିଦେବା, ତାହେଲେ ନିଜର ଓଜନ ରହିବନି। ମନେ ରଖନ୍ତୁ, ସବୁବେଳେ ରାତିରେ ଶୋଇବା ପୂର୍ବରୁ ନିଜ ସହିତ କଥା ହେବା, ଆଜି କ'ଣ କ'ଣ ହେଲା, କ'ଣ ଭୁଲ ହେଇଛି, ତ ତା ପରଦିନ କ'ଣ ହବ, ସେ ଜିନିଷଟା ଆଉ ହବନି, ଭୁଲ ହବନି। ତ ଏ ଜିନିଷଟା ଆମକୁ କରିବା ପାଇଁ ବହୁତ କଷ୍ଟ ହବ, କିନ୍ତୁ ଆମେ ଅଭ୍ୟାସ କରିବା। ଅଭ୍ୟାସ କଲେ ନିଶ୍ଚିତ ହେଇପାରିବ। ମୋ ଚିନ୍ତାଧାରାଟି କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ କରି ଜଣାଇବେ। ନମସ୍କାର।